ସମର୍ ସିଜନ୍ ମାନେ ମ୍ୟାଙ୍ଗୋର ସିଜନ୍। ଆଉ ଯଦି ସମର୍ ସିଜନ୍ରେ ଆମେ ମ୍ୟାଙ୍ଗୋ ଖଟାଟିଏ ନ ବନେଇବା, ତାହେଲେ ସମର୍ ସିଜନ୍ର ମଜା ହିଁ ଆସିବନି। ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ, ଆମ ବାଡ଼ିରୁ ଆମ୍ବ ଦୁଇଟି ନେଇ ଆସିଥିଲି। ଆମ୍ବ ତୋଳା ହେଇଥିଲା ଏଠି। ଚାଲନ୍ତୁ, ଆରମ୍ଭ କରିବା ଆମର ରେସିପିଟି। ପ୍ରଥମେ ବାଡ଼ିରୁ ଆମର ଯେଉଁ ଆମ୍ବ ତୋଳା ହେଇକି ଆସିଥିଲା, ମୁଁ ସେଥିରୁ ତିନି ତିନି ଗୋଟି ଆମ୍ବ ନେଇ ଆସିଛି। ଆମ୍ବ ଗୁଡ଼ିକ ଫାଟି ଯାଇଛି, କାରଣ ଏତେ ଉପରୁ ପଡ଼ିଲା ନା, ତ ସେଥିପାଇଁ ଫାଟି ଯାଇଛି। ଆମ୍ବ ଗୁଡ଼ିକୁ ପ୍ରଥମେ ଆମେ ଭଲ ଭାବରେ ଧୋଇ ନେବା। ଆମ୍ବ ଖଟା ତିଆରି କରିବା ପାଇଁ ମୁଁ ଏଠି ନେଇଯାଇଛି ଭୃସଙ୍ଗ ପତ୍ର, କଞ୍ଚାଲଙ୍କା, କ୍ରସ୍ଡ ଅଦା, କାରଣ ଏଟା ବିନା ପିଆଜ ରସୁଣରେ ବନେଇବା। ତାପରେ ଗ୍ୟାସ୍ରେ ପ୍ୟାନ୍ଟାକୁ ବସେଇକି, ପ୍ୟାନ୍ ଗରମ ହୋଇସାରିଲା ପରେ କିଛି ରିଫାଇଣ୍ଡ ଅଏଲ୍ ନେଇଯିବେ। ଆପଣ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ତାପରେ କିଛି ପଞ୍ଚ ଫୁଟଣ ଦେଇଦେବା, ତାପରେ କଞ୍ଚା ଲଙ୍କା ଦେଇଦେବା, ତାପରେ ଭୃସଙ୍ଗ ପତ୍ର ପକାଇଦେବା। ତାପରେ ମୁଁ କ୍ରସ୍ କରି ରଖିଥିବା ଅଦା ଗୁଡ଼ିକୁ ପକାଇକି ଟିକେ ଭାଜି ନେବା। ତାପରେ ମୁଁ ଆମ୍ବ ଗୁଡ଼ିକୁ କ୍ୟୁବ୍ ସାଇଜ୍ର କାଟି ନେଇଛି। କାଟିକି ସେଇ ଯେଉଁ ଆମ୍ବ ଗୁଡ଼ିକୁ ଆମେ ପ୍ୟାନ୍ରେ ପକାଇଦେବା। ପକାଇ ସାରିଲା ପରେ ତାକୁ 1ରୁ 2 ମିନିଟ୍ ପାଇଁ ସନ୍ତୁଳିବା ପାଇଁ ଛାଡ଼ିଦେବା। ଟିକେ ସନ୍ତୁଳି ହେଇସାରିଲା ପରେ ଆମେ ସେଥିରେ ହଳଦୀ ଗୁଣ୍ଡ ପକାଇ ନେବା। ତାପରେ ସ୍ୱାଦ ଅନୁଯାୟୀ ଲୁଣ ନେଇଯିବା। ଲୁଣ ନେଇ ସାରିଲା ପରେ ମୁଁ ଏଠି ନେଇଯାଇଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଆଉ ଯଦି ଆପଣ ରାଗ ଚାହୁଁଛନ୍ତି, ତାହେଲେ ଆପଣ ପ୍ଲେନ୍ ରେଡ଼୍ ଚିଲି ପାଉଡ଼ର ବି ନେଇପାରିବେ। ଏସବୁ ଇନଗ୍ରିଡ଼ିଏଣ୍ଟସ୍ ପକାଇ ସାରିଲା ପରେ ତାକୁ ଆମେ 1ରୁ 2 ମିନିଟ୍ ପାଇଁ ଆଉ ଟିକେ ସମୟ ସନ୍ତୁଳି ଦେଇ ସାରିଲା ପରେ, ତାପରେ ଆମେ ତାକୁ ଆବଶ୍ୟକ ମୁତାବକ ପାଣି ଦେଇକି ସିଝିବା ପାଇଁ ଛାଡ଼ିଦେବା। ଆପଣ ଯେତିକି ବି ପାଣି ଆବଶ୍ୟକ କରୁଛନ୍ତି ଖଟା ପାଇଁ, ଯଦି ବହଳିଆ କରିବାକୁ ଚାହୁଁଛନ୍ତି, ତାହେଲେ ଅଳ୍ପ କିଛି ପାଣି ଦେବେ। ଯଦି ଟିକେ ଝୋଳ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ପାଣି ଦେଇକି ଛାଡ଼ିକି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏବେ ଚେକ୍ କରୁଛି କି ମୋ ଆମ୍ବ ଗୁଡ଼ିକୁ ଭଲ ଭାବରେ ସିଝିଛି ନା ନାହିଁ। ବହୁତ ଝଟପଟା ବନିଯିବ ଏଇ ରେସିପିଟା। ଦେଖନ୍ତୁ, ଅଲମୋଷ୍ଟ ସିଝି ଯାଇଛି। ସିଝି ସାରିଲା ପରେ ତାହାର ଲାଷ୍ଟ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଆଉ ଚିନି ବା ଗୁଡ଼। ଆପଣ ଚାହିଁଲେ ଗୁଡ଼ ମଧ୍ୟ ନେଇପାରିବେ। ମୁଁ ଏଠି ଚିନି ନେଇଯାଇଛି। ଚିନି ପକାଇ ସାରିଲା ପରେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା, କାରଣ ଚିନିଟା ପକାଇ ସାରିଲା ପରେ ତା କଲର୍ଟା ଟିକେ ଏନହାନ୍ସ ହେଇଯାଏ। ଦେଖନ୍ତୁ, ତା'ର କଲର୍ କେମିତି ଦେଖାଗଲାଣି। ଏବେ ରେଡ଼ି ହେଇଯାଇଛି ଆମର ଆମ୍ବ ଖଟାଟି। ତାର କଲର୍ ମଧ୍ୟ ଅତି ସୁନ୍ଦର, ତାର ସ୍ୱାଦ ବି ବହୁତ ସୁନ୍ଦର ଅଛି, ଖାଇବାକୁ ବି ବହୁତ ଟେଷ୍ଟି ସମର୍ ସିଜନ୍ରେ। ଦେଖନ୍ତୁ, ରେଡ଼ି ହେଇଯାଇଛି। ତାପରେ ଲାଷ୍ଟ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ସବୁଠାରୁ ଜିରା ଗୁଣ୍ଡଟି ହେଉଛି ମୋର ଅତି ପ୍ରିୟ। ଯେକୌଣସି ଖାଇବାରେ ଟିକେ ଜିରା ଗୁଣ୍ଡ ପକାଇଦେବେ। ସ୍ପେଶିଆଲି ଖଟା ଜିନିଷରେ ଯଦି ଆମେ ଭଜା ଜିରା ଗୁଣ୍ଡ ଟିକେ ପକାଇ ଦେଉଛନ୍ତି, ତା'ର ସ୍ୱାଦଟା ଦ୍ୱିଗୁଣିତ କରିଦିଏ। ଜିରା ଗୁଣ୍ଡ ପକାଇ ସାରିଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିଦେବା। ଏବେ ଆମର ରେଡ଼ି ହେଇଯାଇଛି ଆମ୍ବ ଖଟାଟି। ଏତିକି ଯେଉଁ ପାଣି ଅଛି, ଟିକିଏ ସମୟ ରଖିଦେଲା ପରେ ତା'ର ପାଣିଟି ଆମ୍ବ ସହିତ ଟିକେ ସୋକ୍ କରି ନେଇଯିବ, ତାରେ ଠିକ୍ ହେଇଯିବ ସେଇଟା। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଅତି ସୁଆଦିଆ ଆମ୍ବ ଖଟା। ଆପଣମାନେ ଚାହିଁଲେ ବି ଆପଣଙ୍କ ଘରେ ଏ ରେସିପିଟି ଯଦି ବନେଇ ନାହାନ୍ତି, ତାହେଲେ ନିଶ୍ଚିତ ବନାନ୍ତୁ, ଆପଣଙ୍କ ପରିବାରମାନଙ୍କୁ ଖାଇବାକୁ ଦିଅନ୍ତୁ। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ।